ଆଜିର ଭିଡ଼ିଓଟି ଜଳଖିଆରୁ ହେଇଥିଲା ଆରମ୍ଭ। ଖାଉ ଖାଉ ତ ସବୁ ମୁଢି ଖାଇଦେଲୁ। ପୁଣି ମୁଢି ଆଣିବାକୁ ଦୌଡ଼ିଥିଲି ତୁରନ୍ତ। ଆହୁରି ତୁ ଯୋଉ ସ୍ପିଡରେ ଖାଉଛୁ ମୁଢି, ତୁ 60 ବି ପହଞ୍ଚି ପାରିବୁନି। ଅଧ ବାଟରେ ହିଁ ହେଇଯିବୁ ବୁଢୀ। ମୁଢି ସହ ନେଇ ଆସିଥିଲି 30 ଟଙ୍କା ଦେଇ ଆରିସା ପିଠା। ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ମୁଁ ଏକା ଖାଇଥିଲି ଚାରିଟା। ତାପରେ ତ ଆସିଗଲା ନଲି ଖାଇବାର ପାଳି। ଠେକୁଆ ପରି କୁଚୁ କୁଚୁ କରି ଚବାଇ ଦେଲି। ଯା ଯା, ସେମିତି ଘାସ ବି ଦି ପୁଳା ଖାଇଦେବୁ। ମା ଆସିଲା ଦିନୁ ମୋର ଅଧେରୁ ଅଧିକ କାମ କରିଦଉଛନ୍ତି, ଯେମିତି କି ସକାଳର ଝାଡୁ, କପଡା ଶୁଖେଇବା, କପଡା ଓଳେଇବା। ଯାହା ହଉ, ମୋର ଟିକେ କାମରୁ ଫୁର୍ସତ ମିଳୁଛି। କହିଲ, କାହା କାହା ଶାଶୁମାନେ ଏମିତି କରନ୍ତି? କାଲି ଆମ ଆଡେ ଝଡ ତୋଫାନ ହେଇଥିଲା। ଆମ ସାମ୍ନାରେ ଥିବା ଆମ୍ବ ଗଛରୁ ଚାରିଟା ଆମ୍ବ ପଡିଥିଲା। ପୁରା ଦେଶୀ ଅରିଜିନାଲ ଆମ୍ବକୁ ଦେଖି ମୋର ତ ଲୋଭ ବଢିଲା। ଲୁଚେଇ ଲୁଚେଇ ସବୁ ଖାଇ ଦଉଥିଲି। ସେତିକି ବେଳେ ମୋ ପୁତ୍ର ମଣି ଆସି ମତେ ଡିଷ୍ଟର୍ବ କରିଦେଲା। ଶାଶୁ ବୋହୂଙ୍କର ଚୁଟି ଝଡି ଝଡି ପୁରା ହେଇଗଲେଣି ଝାଡୁ। ଆଜି ରାତି ଖାଇବାଟା ରେଡି କରିଦେଲି ଦିନ ଦିପହର 5ଟା ବେଳୁ। ଥଣ୍ଡା ପାଣି ଯଦି ପିଇବାର ଅଛି, ତାହେଲେ ଅଦା କଣାଟିଏ ନେଇ ବୋଟଲରେ ଗୁଡେଇକି ରଖିଦିଅ। ଫ୍ରିଜ ଦରକାର ପଡିବନି। ମୋ ଆଇଡିଆଟା କେନ୍ତା ଲାଗିଲା, କୁହ କୁହ। ସତରେ? ତାହେଲେ ମୁଁ ଫ୍ରିଜଟା କବାଡି ବାଲାକୁ ଦେଇଦେବି। ଶେଷରେ ପୁଣି ଥରେ ଖାଇଦେଲି ମୁଢି ମିକ୍ସଚର। ମୋର ବୁଲି ବୁଲି ଖାଇବା ଦେଖି ହସୁଥିଲେ ଶାଶୁ ଶ୍ୱଶୁର। ହର ହର ମହାଦେବ।